ସହର ମଧ୍ୟରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ଆସିବା କରିବା ପାଇଁ ଏବେ କ୍ରୁଟ୍ ତରଫରୁ ନୂଆ ବ୍ୟାଟେରୀ ଚାଳିତ ଅଟୋରିକ୍ସା ବା ଇ ରିକ୍ସାର ପ୍ରଚଳନ କରାଯାଇଛି। ତେଣୁ ବିଶେଷ କରି ମହିଳାମାନଙ୍କୁ ଏହାର ଚାଳନା ପାଇଁ ସୁଯୋଗ ଦିଆଯାଇଛି। ଆମେମାନେ ଦେଖିବାକୁ ପାଉଛେ ରାଜରାସ୍ତାରେ, ସହରର ରାସ୍ତାରେ ଏବଂ ଗଳିକନ୍ଦିରେ ବ୍ଲୁ ଡ୍ରେସ୍ ପିନ୍ଧିଥିବା ମହିଳା ଅଟୋ ଚାଳକମାନଙ୍କୁ। ଏହାଦ୍ୱାରା ମହିଳା ଯାତ୍ରୀମାନେ ମଧ୍ୟ ନିଜକୁ ସୁରକ୍ଷିତ ମଣୁଛନ୍ତି, ଆଉ ଅନ୍ୟ ପୁରୁଷ ଯାତ୍ରୀମାନେ ରହିଲେ, ଛାତ୍ରଛାତ୍ରୀ ରହିଲେ, ଯେଉଁ ସେମାନେ ମଧ୍ୟ ମାତ୍ର 10 ଟଙ୍କାରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସହଜରେ ପହଞ୍ଚିବା ସହିତ କମ୍ ସମୟରେ ପହଞ୍ଚି ପାରୁଛନ୍ତି। ମାତ୍ର 4 ଜଣ ଲୋକରେ ସେମାନେ ତାଙ୍କର ଯାତ୍ରା ଆରମ୍ଭ କରିପାରୁଛନ୍ତି। ତେଣୁ ଆମ ସେଠି ଜଣେ ଭଉଣୀ ଉପସ୍ଥିତ ଅଛନ୍ତି, ଯିଏ ଏହି କ୍ରୁଟ୍ରେ ଏହି ଅଟୋ ରିକ୍ସାର ପରିଚାଳନା ଦାୟିତ୍ୱ ରଖିଛନ୍ତି। ସେ ଏଠାରେ ଗୋଟେ କ୍ୟାନୋପି ଲଗାଇକି ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କୁ ପଚାରିବା ଯେ ଏଇ ଯେଉଁ ନୂଆ ବିଦ୍ୟୁତ୍ ଚାଳିତ ଅଟୋ ରିକ୍ସା ବା ଇ ରିକ୍ସାର ପ୍ରଚଳନ କରାଯାଇଛି, ଯାହାର ରହିଛି ମୋ ଇ ରାଇଡ଼୍ ବୋଲି ତାଙ୍କର ଲୋଗୋ ରହିଛି, ନାଁ ରହିଛି, ଏବଂ ତାଙ୍କର ପଞ୍ଚ ଲାଇନ୍ ରହିଛି ରାଇଡ଼୍ ୱିଥ୍ ପ୍ରାଇଡ୍, ଗର୍ବର ସହ ଚାଳନା କରନ୍ତୁ। ଭଉଣୀ, ଏଇ ଯେଉଁ ସୁବିଧା ଆରମ୍ଭ କରାଯାଇଛି, ଏଇଟା ବେସିକାଲି କେଉଁମାନଙ୍କୁ ଲକ୍ଷ୍ୟ ରଖି କରାଯାଇଛି? ଯେମିତି ଆମର ମାନେ ଯାହା ପାଖରେ ପଇସା ନଥିବ, କମ୍ ଥିବ, ସେ କମ୍ ଆମାଉଣ୍ଟରେ ବି ଆମର ଯାଉଛି, ବସ୍ ହେଉ ବା ଅଟୋ ହେଉ, ଲୋକ ସୁବିଧା ପାଇପାରୁଛନ୍ତି। ତା'ପରେ ଅନ୍ଧ, ଯେଉଁମାନେ ଅନ୍ଧ, ଆଜ୍ଞା, ହଁ, ସେମାନଙ୍କ ପାଇଁ ପୁରା ଫ୍ରି ଅଛି। ହଁ, ମହିଳାମାନଙ୍କ ପାଇଁ ବି ଅଛି, କିନ୍ତୁ ତାଙ୍କର ଯିଏ ସିନିୟର ସିଟିଜେନ୍ ବି ଅଛନ୍ତି, ସିନିୟର ସିଟିଜେନ୍ ମାନଙ୍କ ହାଫ୍ ଲାଗୁଛି, ଆଜ୍ଞା। ବିଶେଷ କରି ଦେଖିବାକୁ ଗଲେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, କାମକୁ ଯାଉଥିବା ଯେଉଁ ଲୋକମାନେ ଅଛନ୍ତି, କର୍ମଜୀବୀମାନେ ଅଛନ୍ତି, ସେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ତାଙ୍କୁ ଗୋଟେ ବଡ଼ ସୁବିଧା ମିଳୁଛି। ଆଜ୍ଞା ଆଜ୍ଞା, ବହୁତ ସୁବିଧା ମିଳୁଛି ଆଜିକାଲି ଲୋକମାନଙ୍କୁ, ବହୁତ ସୁବିଧା ମିଳିଲାଣି। କାରଣ ଆଗରୁ ଯେଉଁ ଅଟୋ ସବୁ ଥିଲେ ବହୁତ ରେଟ୍ରେ ବି ଯାଉଥିଲେ, ଏବେ ଆମର ମୋ ବସ୍ ମୋ ଅଟୋ ବାହାରିବାରୁ ସବୁ ସୁବିଧା ଏବେ ଭଲସେ ମିଳିଯାଇଛି ସେମାନଙ୍କୁ, ସେଥିପାଇଁ। ତାହେଲେ ଯେଉଁ ମୋ ବସ୍ ରାଇଡ଼୍ ଯେଉଁମାନେ କରୁଛନ୍ତି, ସେ ମୋ ବସ୍ ରାଇଡ଼୍କୁ କନେକ୍ଟ କରିବା ପାଇଁ ଏଇ ଯେଉଁ ମୋ ଇ ରାଇଡ଼୍ର ବ୍ୟବସ୍ଥା କରାଯାଇଛି? ଆଜ୍ଞା ଆଜ୍ଞା ଆଜ୍ଞା। ତେଣୁ ଆପଣ କ'ଣ ଦେଖୁଛନ୍ତି, ଦୈନିକ କେତେ ପାସେଞ୍ଜର ବର୍ତ୍ତମାନ ସୁଦ୍ଧା ଏଥିରେ ଯାତାୟାତ କରୁଛନ୍ତି? ଦୈନିକ ବହୁତ ହେବେ, 1000 ଭିତରେ ହେବେ। ପ୍ରତି ସମୟରେ 3ଟି ଅଟୋ ରିକ୍ସା ଉପସ୍ଥିତ ରହୁଛି? ଆଜ୍ଞା ଆଜ୍ଞା। ଗୋଟେ ଅଟୋ ରିକ୍ସା ଗଲା ପରେ ଆଉ ଗୋଟେ ଅଟୋ ରିକ୍ସା, ଆଉ ଗୋଟେ ଅଟୋ ରିକ୍ସା, ଏମିତି ମୋଟ କେତେ ରିକ୍ସା ଯାଉଛି? ଆମର ମୋଟ ଚାଲିଛି 50ଟା ପାଖାପାଖି ହେବ, ଆଜ୍ଞା। ଆଉ ଯେତେ ଡ୍ରାଇଭର ଅଛନ୍ତି, ଆମେ ଦେଖିଛୁ ଯିଏ ବ୍ଲୁ ପୋଷାକ ପିନ୍ଧିଛନ୍ତି, ୟୁନିଫର୍ମରେ ଅଛନ୍ତି, ତେଣୁ ସେ ସମସ୍ତ ମହିଳା ଡ୍ରାଇଭରଙ୍କୁ ଆମେ ଦେଖୁଛୁ? ଆଜ୍ଞା, ଏଠି ସମସ୍ତ ମହିଳା ଡ୍ରାଇଭର ହିଁ ଅଛନ୍ତି, କାରଣ ନବୀନ ପଟ୍ଟନାୟକ ବି ଭଲ ସୁବିଧା କରିଦେଇଛନ୍ତି ମହିଳାମାନଙ୍କ ପାଇଁ, ଏ ଗୋଟେ ନୂଆ ଯୋଜନା କରିଛନ୍ତି, ସେଥିପାଇଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଗରୁ ମହିଳାମାନେ ଯେଉଁ ଧାରଣା ଥିଲା ଯେ ମହିଳା କେବଳ ଘରେ ରୋଷେଇ କରିବେ, ପିଲା ପାଳିବେ, ସେ ପରସେପ୍ସନ୍ ଏବେ, ସେ ଧାରଣାଟା ଏବେ ଚେଞ୍ଜ ହେଉଛି, କାରଣ ମହିଳାମାନେ ମଧ୍ୟ ସଶକ୍ତ ହେଉଛନ୍ତି, ଆଉ ସମାଜର ବିକାଶ କ୍ଷେତ୍ରରେ, ବିଭିନ୍ନ ସେବା ପ୍ରଦାନ କ୍ଷେତ୍ରରେ ସେମାନେ ମଧ୍ୟ ଆଗକୁ। ଆଜ୍ଞା ଆଜ୍ଞା, ଏଇଟା କରିଦେଇଛନ୍ତି ଭଲସେ। ତା'ପରେ ଏବେ ଆମେ ବି ବସ୍ରେ ବି ଆମେ ଗାଇଡ଼୍ ରୂପରେ ବି ଯାଉଛୁ, ସେଇଟା ସୁବିଧା କରିଦେଇଛନ୍ତି ବହୁତ ଭଲରେ। ଦେଖନ୍ତୁ ଆପଣ, ଯେ 4 ଜଣ ଲୋକ ଗୋଟେ ଅଟୋ ରିକ୍ସାରେ ଯାଇପାରିବେ, ସର୍ବାଧିକ 4 ଜଣ ଲୋକ, ତାଠୁ ଅଧିକ ଜଣେ ପାସେଞ୍ଜର ମଧ୍ୟ ସେମାନେ ନେବେନି, ତେଣୁ ଏହାଦ୍ୱାରା କ'ଣ ହେଉଛି ନା, ଲୋକଙ୍କର ସମୟ ବଞ୍ଚୁଛି। ଅଟୋ ରିକ୍ସାରେ, ସାଧାରଣ ଅଟୋ ରିକ୍ସାରେ ଯେଉଁ ଭିଡ଼ରେ ଲୋକମାନେ ଯିବା ଆସିବା କରୁଥିଲେ, ତା ବଦଳରେ ଏଠି 4 ଜଣ ଲୋକ ବସିବାର ସମୟ କମ୍ ଖର୍ଚ୍ଚ ହେଉଛି, ତେଣୁ ସେମାନେ କମ୍ ସମୟ ଭିତରେ ନିଜ ଗନ୍ତବ୍ୟସ୍ଥଳରେ, ସ୍ଥାନରେ ବା ନିର୍ଦ୍ଧାରିତ ସ୍ଥାନରେ ସେମାନେ ପହଞ୍ଚି ପାରୁଛନ୍ତି। ଏଇ କ୍ରୁଟ୍ର ଯେଉଁ ମୋ ଇ ରାଇଡ଼୍ ଅଛି, ସେଥିରେ ଯୋଗଦାନ କରିଛନ୍ତି। ତେଣୁ ଆପଣ କେମିତି ସ୍ଥିର କଲେ ଯେ ମୁଁ ଘରର ଯେଉଁ ଚୁଲି ଚାଳ ରହିଛି, ପିଲାଙ୍କର ଯେଉଁ ଜଞ୍ଜାଳ ରହିଛି, ତାକୁ ଛାଡ଼ିକି ହଠାତ୍ ଗୋଟେ ଏମିତି ଗୋଟେ ପଦକ୍ଷେପ ଜଏନ୍ କରିବା ପାଇଁ? ଆମେ ଘରେ ରହୁଥିଲୁ, ତା'ପରେ କିଛି କରି ବି ପାରୁନଥିଲୁ। ହଁ, ଯିବା, ହଁ, କ'ଣ ଗୋଟେ କରିବା, ହଁ, ସବୁ ଆସିଲେ ସର୍ଭେ କଲେ, ଆମକୁ ବି ଗାଡ଼ି ଚଲାଇବାକୁ ଭଲ ଲାଗିଲା, ଆମେ ବି କହିଲୁ ହଁ ଆମେ ଗାଡ଼ି ଚଲାଇବୁ, ଆମେ କରିବୁ, ଆମକୁ ବହୁତ ଭଲ ଲାଗୁଛି, ଆମେ ବି ଚାହୁଁଛୁ ଆହୁରି ଆଗକୁ ଉନ୍ନତି କରିକି ଆଗକୁ ବଢ଼ିବୁ, ଆଉ ବହୁତ ଖୁସି ବି ଅଛୁ ଆମେ। କେମିତି କ'ଣ, ଜଣେ ଯେତେବେଳେ ଜଣେ ଯାତ୍ରୀ ଆସୁଛନ୍ତି, ସେ କେମିତି କ'ଣ ପେମେଣ୍ଟ କରୁଛନ୍ତି? ଆପଣ ତାଙ୍କଠୁ ଯଦି କ୍ୟାସ୍ ଗ୍ରହଣ କରୁଛନ୍ତି, କିମ୍ବା ଯଦି ଇଲେକ୍ଟ୍ରୋନିକ୍ ଇଏ ମାଧ୍ୟମରେ ପେମେଣ୍ଟ ଗ୍ରହଣ କରୁଛନ୍ତି, କେମିତି କ'ଣ? ଇଲେକ୍ଟ୍ରୋନିକ୍ ଆମର ଇଏ ସୁବିଧା ହେଇନି, ଏବେ ଅନଲାଇନ୍ର କିଛି ସୁବିଧା ନାହିଁ, କ୍ୟାସ୍ ନେଉଛୁ। ପଚାରୁଛୁ ଆଗ ସକାଳୁ ଆସିଲା ମାନେ କାହିଁ ଆମ ପାଖେ କ୍ୟାସ୍ ରହୁନି, ଆମେ ପଚାରୁଛୁ ଆଗ କ୍ୟାସ୍ ଆପଣଙ୍କ ପାଖେ ଅଛି ନା ନାହିଁ, ତା'ପରେ କ୍ୟାସ୍ ନେଇଛନ୍ତି। କାର୍ଡ଼ ସିଷ୍ଟମ୍ ଏବେ କରିନାହାନ୍ତି, ଆଗକୁ ଆଗକୁ ହେବ, ଆଗକୁ ଆଗକୁ ଅଧିକ ଆମର ସଂସ୍ଥା ବଢ଼ିଲେ କିଛି ଜିନିଷଟା କରିବା। ଆଜ୍ଞା, ହଁ, କ୍ୟାସ୍ ମେସିନ୍, ହଁ ହଁ, ଦେଇପାରିବ। ନାହିଁ ବର୍ତ୍ତମାନ, ହଁ, ଧୀରେ ଧୀରେ ଚାଲୁ ହେବ। ଏଇ ଯେଉଁ ବୈଦ୍ୟୁତିକ ଗାଡ଼ି ଗୁଡ଼ାକ ଚାଲୁଛି, ଏଇଟା ଗୋଟିଏ ସିଙ୍ଗିଲ୍ ଚାର୍ଜରେ କେତେ ସମୟ ପର୍ଯ୍ୟନ୍ତ? 80-85 ପଳାଉଛି। ସର୍ବାଧିକ 4 ଜଣ ପାସେଞ୍ଜର ଆପଣ? ହଁ, 4 ଜଣ ପାସେଞ୍ଜର। ଆପଣଙ୍କର ଡ୍ୟୁଟି ଆୱାର କେତେ ସମୟ? ସମସ୍ତଙ୍କ 10 ମିନିଟ୍ 10 ମିନିଟ୍, 8:30 ସ୍ଟାର୍ଟ, ଆଉ 9:40, 9:30 ପର୍ଯ୍ୟନ୍ତ। ଆଜ୍ଞା, ଖୁସି? ହଁ, ବହୁତ ଖୁସି, ଆଗକୁ ପଡ଼ିଲେ ଆମେ
आगक आगे कौन बाहर यही गवर्नमेंट संस्था आम भी ये करूँ ई रिक्सा चलू आस चल आग्रह अच्छा को समय सका रोच पिला भी बड़ हो गल सका समय हूँ आम आठटे साढ़े सतटा घर बाहर की आसचु से समय भितर पिला समय दौ छा बेलू छुट्टी जाऊँ साढ़े छटा छटा चालीस बेलू जा घर सतटा बेलू पहुँची जाऊँ परिवार लोक आपन समर्थन कर समस्त समस्त बहुत खुशी अच्छा खास कर मो पा मैंने बहुत खुशी अच्छे दरमा मिल बार हजार दौन आगे प्रथम अटो चाला शिखी नए कम शिखिले आम ट्रेनिंग नेलु आग दी मस दी मस रु अढ़ मस भर ट्रेनिंग नहींलु खुशी भी ट्रेनिंग में सब भल मंद समस्ते बुझाती भल समे भल भल ट्रेनिंग नापर जो रास्ता को अटो धरिकी आस डर लगे ना हाँ बहुत बहुत लोग बहुत किसी कही आम घर पाखे भी लोक कही अटोवाला एवं भी बहुत विरक्त धरतर करदेन हेल्ला आम बुझेबाना आम सहित झगड़ा झाटी कि ना सब जिनस बुझे पड़े ना भाई तुम ये भी अटो रखी दौर असुविधा करमें भी बुझे ये कर सी भी किसी किसी कहूना ग्रहण कले धीरे धीरे ग्रहण कर रही महिला जी मैंने जो आपस जावास कर झील मैंने जो झील मैंने चाकरी कर जो महिला मैंने चाकरी कर रोगी हो गए एमती बहुत लोग आप सहित पैसेंजर जावास करें कमी ये जिन ग्रहण कर लक्ष्य कर बहुत खुशी भी हो जाए कहीं कपटिया कले सब जो निरापद मानते डाकुंत आमर ना सेमती सिस्टम आम ना ना कि बहुत खुशी समस्त मेडिकल जो आसन रु आस भी खुशी हो जाऊँ दस टाइम पहुँची जा कहीं अलग अलग अटोर फेयर गुड़ा अधिक रोचे बहुत खुशी है बस स्टपेज भी आसिक ओल्ल पड़ते ना से आहरी खुशी हो जाए पेसेंट मैंने तो खास कर बेस खुश मो ना सुजाता दास मो घर खोर्धा जिला तो सब सुविधा आमको मिली आगर तो इनकम कर नु ए इनकम कर बहुत खुशी यहाँ आमको रूल दिखाई रूल रेगुलेसन केत जाऊ को टाइम आसुच केत समय लगुच आत को लेकिन जाऊ टाइम नोट कराऊ डिटेल्स कराऊ दिन शेष रिपोर्ट कार्ड टी आज सबमिट कर आज्ञा संध्या बड़े जाइए पैसा मिशिन आउ पेपर डिपोजिट कर गाड़ी छाला सेवा क्षेत्र दु वर्ष है किसी उपलब्धि करे मुझे किसी भल कम करजक आत्मसंतुष्टि मिले हाँ आमको आत्मसंतुष्ट मिले कहीं घर लोक साइना मो भर बाहर भी करा बहुत बड़ बेला कि निज इनकम करा मत खुश लगुच आगुरी किसी करें नाहा क्रूट देखे आज्ञा मो ना है सविता कुमारी भुवनेश्वर रोच सविता कुमारी भुवनेश्वर कहते हैं से बहुत खुशी गोटे बड़ दायित्व से संपादन कर बाहर को निज परिश्रम अर्थर किसी से दान कर बहुत कार्य खर्च करेणु से निजक बहुत धन्यवाद मन कर तेणु आम आशा करे आउ जो भौणी मैंने अच्छा से मैंने निजक भाव में प्रतिष्ठित करूँ निजे किसी करूँ आउ निज पाद ठिया हेबा चेस्टा करूँ भौणी आप कौ कौ जाए जाऊँ राजा मधुसूदन देव डिग्री कलेज जाए के दस टाइम पूर्व जो अटोरिक्सा चलूला से अटोरिक्सा तुलन में ये अटोरिक्सार कौन बेस सेठ अध पैसा कहते ये दस टाइम ही जावासा टाइमिंग में नहीं छाड़ी सेफ्टी भी चारज हेले ही जावाप पड़ू देखुं महिला अटो चालक मैंने अच्छा तेनाली आप विशेष सुविधा से तो सेफ्टी आ स्मृति प्रभा जेना डमणा परिचय दि मो ना हूँ लक्ष्मीप्रिया बेसरा मो आदिवासी हेलाणी एक्रूट रु होनी 2022 रु स्टार्टिंग जिते बड़े ओपनिंग हेला से टाइम रे आमे दुई वर्ष हो गला कौन कले जो पैसा रोजगार कले दरमा पाइले कौन कले कौन लोक सेवा घर काम सब लगे घर काम बुझी पारलिनी आपण जो से भौणी जने कहले से दुई वर्ष धरिकी अटो चालना कले भौणीर बाहर पर किसी पैसा खर्च कले जो संचित करके जो अर्थ रखी थे पैसा रखिले खर्च कले आप कौन घर माँ टी आम फैमिली बड़ माँ एकुटिया तो भाई भौणी जमी आम चल टे माँ जमी एकुटिया आमको चलवाक कष्ट करते तो मुझे बड़े जॉब कली तो टे चल हाँ लागव है आउ किसी भाई भौणी पाठ पढ़ार दायित्व आप हाँ भौणी गोटे मैरेज कर सारा मुझ सभा बड़
ଆଉ ଭଉଣୀ ଗୋଟେ ମ୍ୟାରେଜ୍ କଲାଣି, ତାପରେ ଭାଇମାନେ ବି ଦୁଇଟା ବାହା ହେଲାଣି, ଆଉ ଗୋଟେ ଅଛି ଆଉ। ତରଫରୁ ଏଇ ଯେଉଁ ଚାକିରିଟି ପାଇଲେ, ଆପଣଙ୍କୁ ଲାଗୁଛି ଯେ ମହିଳାମାନଙ୍କ ପାଇଁ, ମହିଳାମାନଙ୍କର ସ୍ୱାଧୀନତା ପାଇଁ, ତାଙ୍କର ସ୍ୱାବଲମ୍ବନଶୀଳତା ପାଇଁ ଗୋଟେ ବଡ଼ ପଦକ୍ଷେପ ଗ୍ରହଣ ଦେଇଛନ୍ତି? ହଁ ଦେଇଛନ୍ତି, ଇଏ ଗୋଟେ ହେଉଛି ସାହସ, ଯେହେତୁ ଆମ ଓଡ଼ିଶାରେ ଯେଉଁ ଜିନିଷଟା ଆମକୁ ମିଳୁନଥିଲା, ଝିଅମାନେ ଅଧିକାଂଶ ରୋଜଗାର କରିପାରୁନଥିଲେ, ଯାହାକି ଶସ୍ତା କାଢ଼ିଛନ୍ତି ସମସ୍ତଙ୍କ ପାଇଁ। ଏଠି ଯିଏ ସାହସ ବାନ୍ଧିଲେ ଆଗକୁ ବଢ଼ିବ, ସାହସ ଯଦି ବାନ୍ଧିବନି ଆଗକୁ କେବେ ବଢ଼ିପାରିବନି। ସାହସ ବାନ୍ଧିବ ସେ ଆଗକୁ ବଢ଼ିବ, ଆପଣ ସାହସ ବାନ୍ଧିକିରି ଆସିଛନ୍ତି, ଏଇ ସାହସ ବାନ୍ଧିକି ଯେତେବେଳେ ପ୍ରଥମେ ରାସ୍ତା ଉପରକୁ ଆସିଲେ ସେତେବେଳେ ଗୋଟିଏ ଡର ଲାଗିଲା? ବହୁତ ଡର। ଏବେ ଆଉ ଡର ଲାଗୁଛି ନା? ଏବେ ନା, ଏବେ ଉଡ଼ିବା ଶିଖିଗଲେ। ଆଜ୍ଞା, ଯାତ୍ରୀମାନଙ୍କର ଯେଉଁ ସେବା ଆପଣ ଯୋଗାଉଛନ୍ତି, ବହୁତ ବୁଢ଼ୀ ଅଛନ୍ତି, ବହୁତ ବୁଢ଼ା ଲୋକ ଅଛନ୍ତି, ବହୁତ ରୋଗୀମାନେ ଅଛନ୍ତି, ସେମାନେ ଆସ ଯାଆସ କରୁଛନ୍ତି, ଛାତ୍ର ଛାତ୍ରୀ ଯୁବକ ଯୁବତୀ ପିଲା ସମସ୍ତେ ଯିବା ଆସିବା କରୁଛନ୍ତି, ତାଙ୍କୁ ଆପଣ ସେବା ଯୋଗାଇ ଚାଲିଛନ୍ତି, ଆତ୍ମସନ୍ତୋଷ ଖୁସି ଲାଗୁଛି ଯେତେବେଳେ ଘରକୁ ପହଞ୍ଚୁଛନ୍ତି ଯେ ନାଇଁ ମୁଁ ଆଜି କିଛି ଭଲ କାମ କରିଛି ବୋଲି ଅନୁଭବ ଆସୁଛି? ମୁଁ ତ ଚାହୁଁଛି ଯେ ମୁଁ ଯେମିତି ହେଲି, ଯଦି ବି ମୋ ତରଫରୁ, ମୋ ଏଇ ଯେଉଁ ଇ ରିକ୍ସା ତରଫରୁ ଯଦି ବି ଅସହାୟ ଯଦି ଥାନ୍ତି ଆମ ଭଳିଆ, ଯେ ଦୁଃଖ ସୁଖରେ ସବୁ ତ ସବୁ ଫ୍ୟାମିଲି ଭଲ ନାହାନ୍ତି, ତ ଗୋଟେ ଗୋଟେ ଫ୍ୟାମିଲି ବି ନର୍ମାଲ ଥାନ୍ତି, ତ କିଏ ଚଳିପାରୁନି। ଏଇ ସେବା ଦ୍ୱାରା ତାଙ୍କୁ ଏ ଆମେମାନେ ଯଦି ବି ଦୁଃଖ ଜଣେଇଲେ, ଆମେମାନେ ଯେବେ ଟ୍ରେନିଂ ହୁଏ ତ ଆମେ ସେଇ ଆମ ଆଡ଼ୁ କହିବୁ। ବହୁତ ଧନ୍ୟବାଦ, ବହୁତ ବଢ଼ିଆ କଥା, ଆପଣ ନିଜେ ନିଜ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କରିଛନ୍ତି, ସମାଜର ସେବା କରୁଛନ୍ତି ନୁହେଁ କି, ଆଉ ନିଜର ପରିବାରକୁ ମଧ୍ୟ ସହାୟତା ପ୍ରଦାନ କରୁଛନ୍ତି। ତେଣୁ ସରକାର ଯେଉଁ ଯୋଜନାଟା ଆଣିଛନ୍ତି, ବାସ୍ତବରେ ଆମେ ଦେଖୁଛୁ ଯେ ମହିଳାମାନେ ସଶକ୍ତ ହେଉଛନ୍ତି। କିଏ କହୁଛି ଯେ ମହିଳାମାନେ ସଶକ୍ତ ହେଉନାହାନ୍ତି? ଆମେ ତାଙ୍କୁ ଏ ଚିତ୍ର ଦେଖାଉଛୁ, ଦେଖନ୍ତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜଣେ ଭଉଣୀ କେମିତି ନିଜ ଗୋଡ଼ରେ ନିଜେ ଠିଆ ହୋଇଛନ୍ତି, ଆମେମାନେ ତାଙ୍କଠାରୁ ମଧ୍ୟ କିଛି ଶିଖିବାର ଅଛି। ବହୁତ ଧନ୍ୟବାଦ। ଆଶା କରିବି ଆଗକୁ ଏମିତି ଯଦି ଯିଏ ଚାହିଁବେ ତ ଚାହିଁବେ, ଯେ ଅସହାୟତ ଯଦି ବି ମୋ ହାବୁଡ଼ରେ ପଡ଼ିଲା, ଯଦି ବି ମୁଁ ଡ୍ୟୁଟି କରିଲି ବାଇ ଚାନ୍ସ, ଯଦି ଆମ ହାବୁଡ଼ରେ ଯଦି ପଡ଼ନ୍ତି, ଟ୍ରେନିଂ ବି ଯଦି କ୍ରୁଟ ତରଫରୁ ଯଦି ମିଳିବ, ତ ଆମେ ତାଙ୍କୁ ବି ଆଗକୁ ନେଇପାରିବୁ ଆମ ସହ ସାଙ୍ଗ। ଜଣେ ମାଉସୀ ମଧ୍ୟ ଏଇ ଇ ରକ୍ସାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛନ୍ତି, ଆମେ ତାଙ୍କୁ ପଚାରିବା ଯେ କେଉଁଠୁ ଆପଣ କେଉଁ ସ୍ଥାନକୁ ଯାଉଛନ୍ତି? ପଟିଆ ଷ୍ଟେସନ। ଆପଣ କର୍ମଚାରୀ କର୍ମଜୀବୀ ନା ଚିକିତ୍ସା ପାଇଁ ଯାଉଛନ୍ତି ନା ବନ୍ଧୁ ଘର କାମ କରିବାକୁ ଯାଏ? କାମ କରିବାକୁ ଯାଏ। ଆପଣଙ୍କୁ ଲାଗୁଛି ଯେ ଏହାଦ୍ୱାରା ମହିଳାମାନେ ସୁରକ୍ଷିତ ଭାବରେ ଗୋଟିଏ ସ୍ଥାନ? ଆଜ୍ଞା, ସୁରକ୍ଷିତ ଅଛୁ। ମୋ ବସ୍ ସେବା ପରେ ରାଜଧାନୀ ଭୁବନେଶ୍ୱରରେ ନୂଆ କରି ଆରମ୍ଭ ହୋଇଛି ମୋ ଇ ରାଇଡ଼। ମୋ ଇ ରାଇଡ଼ରେ ଆପଣମାନେ ବିଦ୍ୟୁତ ଚାଳିତ ବା ବ୍ୟାଟେରୀ ଚାଳିତ ଅଟୋରିକ୍ସାରେ ସହରର ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରିବେ, ଆଉ ସେଥିପାଇଁ ଖୁବ୍ କମ୍ ପଇସାରେ ଦେବାକୁ ପଡ଼ିବ। ଆଉ ଯଦି ଆମେ ଦେଖିବା ସବୁଠାରୁ ସମୟ ସାପେକ୍ଷ କମ୍ ସମୟରେ ମାତ୍ର 4 ଜଣ ଯାତ୍ରୀଙ୍କୁ ନେଇ ଯାତ୍ରା କରୁଥିବା ଏଇ ଇ ଅଟୋରିକ୍ସାରେ ବିଶେଷ କରି ମହିଳା ଚାଳକମାନେ ରହିଛନ୍ତି, ତେଣୁ ଏହାଦ୍ୱାରା ଯେଉଁ ମହିଳା ଯାତ୍ରୀମାନେ ଅଛନ୍ତି, ବୟସ୍କ ଯାତ୍ରୀମାନେ ଅଛନ୍ତି, ସେମାନଙ୍କୁ ଗୋଟେ ବଡ଼ ସୁବିଧା ମିଳୁଛି, ସେମାନେ ନିରଙ୍କୁଶ ଭାବରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରିପାରୁଛନ୍ତି। ପୂର୍ବର ଅଟୋରିକ୍ସାରେ ଯାତ୍ରା କରିବାର, ଭିଡ଼ ଭିତରେ ଯାତ୍ରା କରିବାର ଯେଉଁ ତିକ୍ତ ଅନୁଭୂତି ଥିଲା ତାହା ଏବେ ନାହିଁ, କାରଣ ପୂର୍ବରୁ ଅତିକମ୍ରେ 5-6 ଜଣ ଲୋକ ନହେଲେ ଅଟୋର ଚାଳକ ସେମାନଙ୍କର ଅଟୋ ଚଲାଉନଥିଲେ, ବର୍ତ୍ତମାନ ମାତ୍ର 4 ଜଣ ଲୋକରେ ଏଇ ବ୍ୟାଟେରୀ ଚାଳିତ ଅଟୋରିକ୍ସା ସହରର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଛି, ମାତ୍ର କମ୍ ପଇସା ସେଥିପାଇଁ ଦେବାକୁ ପଡ଼ୁଛି, 10 ଟଙ୍କା ବିନିମୟରେ ଆପଣ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନରେ ଯାଇ ପହଞ୍ଚିପାରିବେ। ଏହାକୁ ଛାଡ଼ିଦେଲେ ସବୁଠାରୁ ବଡ଼ କଥା ହେଉଛି ଯେ ପେଟ୍ରୋଲ ଚାଳିତ ହେଉ ବା ଡିଜେଲ ଚାଳିତ ଅଟୋରିକ୍ସାରୁ ବାୟୁମଣ୍ଡଳ ପ୍ରଦୂଷିତ ହେବାର ସମ୍ଭାବନା ରହୁଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ବ୍ୟାଟେରୀ ଚାଳିତ ଅଟୋରିକ୍ସା ଆସିଛି ତାହାଦ୍ୱାରା ବାୟୁମଣ୍ଡଳ ପ୍ରଦୂଷିତ ହେବାର ସମ୍ଭାବନା ନାହିଁ। ବିଜୟ କୁମାର ଦାସ, ସୂଚନା TV 24x7 ଭୁବନେଶ୍ୱର।